ଜାଣୁନି ଆଉ ଘରେ ପଢ଼ା ହଉଛି তোমার নাই পক্ষ তুমি তাই নিয়েছি କହିଯା ଶୀଘ୍ର ଶୀଘ୍ର କହିଯା ଏତେ रुद्रमोहन नायक पडतात संजय दास तुमर प्रोजेक्ट प्राइवेट କ'ଣ ସବୁ ପଢ଼ୁଛ ଆଗରୁ ତୁମମାନଙ୍କ ଭିତରୁ କିଏ ଜଣ ଟିଚରସିପ୍ କରୁଥିଲ ନା ନାଇଁ ଫାର୍ଷ୍ଟ ଟାଇମ୍ ସ୍କୁଲ କ୍ୟାମ୍ପସରେ ପଶିଛ ଆଗରୁ ଥିଲ କେଉଁ ସ୍କୁଲରେ ଜଣେ ଆଉ କେହି କୋଉଠି ପବ୍ଲିକ ସ୍କୁଲ ଭୁବନେଶ୍ୱର ତିନି ଜଣ ଆଉ କେହି ନେଇ କୋଉଠି ଏସ୍ ଏସ୍ ଟି ଏଡ଼ୋଡ଼ ସ୍କୁଲ ମୂଳରେ ଇଙ୍ଗଡ଼ରେ ଏଠି 5 ଜଣ ମାତ୍ର ଟିଚିଂ ଲାଇନରେ ଥିଲ ଆଉ ବାକି ଅନ୍ୟମାନେ ସବୁ ଟିଚିଂ ଲାଇନ୍ କାହିଁ ଆସିଲ You a teacher. ତମ ଶିକ୍ଷକ ଭଲ ନା ତମେ ଭଲ ଶିକ୍ଷକ ହବ ତାଙ୍କ ଭଳିଆ ହବ ଆଉଟଡେଟେଡ୍ ହବନି ତ ସେ ମୋବାଇଲ ଶିଖିନଥିଲେ ତାଙ୍କର ସବୁ ଏ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ା ହେଉନଥିଲା ତାଙ୍କର ସବୁ ଚକ୍ ଟକ୍ ଥିଲା ଏବେ ତ ସବୁ ଡିଜିଟାଲ ଡିଭାଇସରେ ପାଠ ପଢ଼ା ହେବ ତମେ ତମ ସାର୍ଙ୍କ ଭଳିଆ ହେଲେ ତ ପାଠ ପଢ଼େଇ ପାରିବ ହେଲା ତମେ ଚାକିରି କଲା ପରେ କହିବ ଯେ ମୁଁ ଭଲ ଶିକ୍ଷକ ନା ମୋ ଶିକ୍ଷକ ଭଲ ଥିଲେ ଏଇରେ ତମେ ପଶିଛ ଏଣ୍ଟ୍ରି ଏଇନେ ତମେ କହିପାରିବନି କିନ୍ତୁ ଯେତେବେଳେ 15 ବର୍ଷ 20 ବର୍ଷ ଚାକିରି କରିବ ସୋ ଟୁ ସେ ସେତିକି ବେଳେ କହିବ ଯେ ମୁଁ ଭଲ ଶିକ୍ଷକ ନା ମୋ ଶିକ୍ଷକ ଭଲ ଥିଲେ ବୁଝିଲା ଝିଅ ପାଢ଼ାଇଛି କରିବ ତାଙ୍କ ପାଖରେ କ'ଣ ଥିଲା ମୋ ପାଖରେ କ'ଣ ଅଛି ତାଙ୍କ ପାଖରେ କେତେ ଜ୍ଞାନ ଥିଲା ମୋ ପାଖରେ କେତେ ଜ୍ଞାନ ହେଲା ସିଏ ପିଲାମାନଙ୍କର ଏଜୁକେସନାଲ ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଥିଲେ ମୁଁ କରୁଛି ନା କରୁନି ବୁଝୁଛି ଅନେକ ଜିନିଷ ତେବେ ହଇଆରୁ ସିଏ କହିଲେ ଯେ ତାଙ୍କ ଶିକ୍ଷକଙ୍କ ଦ୍ୱାରା ସିଏ ଇମ୍ପ୍ରେସ୍ ହେଇକି ଯାଇଛନ୍ତି ଶିକ୍ଷକତା କରିବେ ଖାଲି ପେଟରେ ଦରମା ଦିଆ ଚଳିବ ତ କିଏ କହିବ ମାନେ why are you interested to be a teacher ଭଲ ପିଲା ଗଢ଼ିବା ପାଇଁ ଆସିଛ କୋଉଠୁ ଜାଣିଲ ଯେ ମୁଁ ଭଲ ମାନେ ପିଲା ଗଢ଼ିବି ପିଲାଙ୍କ ସହିତ ମାନେ ଇନକ୍ଲିନେସନ୍ ଟୁୱାର୍ଡସ୍ ଚିଲଡ୍ରେନ୍ ଏଇଆ No one is a real patriotic empty stone.